ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କେତେ ପରିମାଣର ସୁନା ଅଛି, କେଉଁ ଜିଲ୍ଲାର କେଉଁ ସ୍ଥାନରେ ଏସବୁ ସୁନା ଖଣିର ସନ୍ଧାନ ମିଳିଛି ଏବଂ ସେଠାରେ କେତେ ପରିମାଣର ସୁନା ଗଚ୍ଛିତ ରହିଛି, ଏସବୁ ସୁନା କିଭଳି ଅବସ୍ଥାରେ ଖଣି ଭିତରେ ଥାଏ, ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା ଯେ ଓଡ଼ିଶାର ସୁନା ଖଣି ନେଇ କ'ଣ ରହିଛି ପୁରା ତଥ୍ୟ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, ବୌଦ୍ଧ, କୋରାପୁଟ, ମାଲକାନଗିରି ସମେତ ଏସବୁ ଜିଲ୍ଲାମାନଙ୍କରେ କେତେ ସୁନା ଖଣି ରହିଛି। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କେନ୍ଦୁଝର, ଗୋପୁର, ଗାଜିପୁର, କୁଶକଳା, ଅଡାଳ ଓ ତେଲକୋଇରେ ସୁନାର ସନ୍ଧାନ ମିଳିଛି। କେବଳ ଏତିକି ନୁହେଁ, ଏହା ସହିତ ଆହୁରି କିଛି ଅଞ୍ଚଳ ମଧ୍ୟ ରହିଛି। ଗୋପୁରର ଦୁଇଟି ସୁନା ବାହିରେ ଟନ୍ ପିଛା 1 ଗ୍ରାମ ସୁନାର ମଧ୍ୟ ଆକଳନ କରାଯାଇଥିବା ନେଇ ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ଯଶିପୁର ଏବଂ ବାଦାମ ପାହାଡ଼, ମୟୂରଭଞ୍ଜ ଜିଲ୍ଲା ସୁନାବାହି ପଥରରେ 0.1 ଗ୍ରାମରୁ 2.6 ଗ୍ରାମ ପର୍ଯ୍ୟନ୍ତ ପର୍ ଟନ୍ ସୁନା ରହୁଥିବା ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଇସାରିଛି। ଓଡ଼ିଶାର ସୁନା ଖଣିର ଆଉ ଏକ ରିପୋର୍ଟ, ସୁଲେଇପାଟ ଧୂସରା ପାହାଡ଼ରେ ପ୍ରାୟ 2.3 କିଲୋମିଟର ରେଡିୟସ୍ର ଏକ ବିସ୍ତୃତ ଅଞ୍ଚଳରେ 0.1ରୁ 0.8 ଗ୍ରାମ ପର୍ ଟନ୍ ସୁନା ରହିଥିବା ନେଇ ବର୍ତ୍ତମାନ ସମୟରେ ରିପୋର୍ଟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗଚ୍ଛିତ ସୁନାର ପରିମାଣ କେତେ ହୋଇପାରେ ସେ ନେଇ ମଧ୍ୟ ପ୍ରାଥମିକ ଆକଳନ ବର୍ତ୍ତମାନ ସମୟରେ ସମ୍ଭବପର ହୋଇପାରିଛି। ତେବେ କୋରାପୁଟର କୋଲାବ ନଦୀ ଶଯ୍ୟାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ, ପ୍ରାୟ 3ଟି ଅଞ୍ଚଳରେ ଏଭଳି ସୁନା ଗଚ୍ଛିତ ଥିବାର ଖବର ହସ୍ତଗତ ହୋଇଛି। କେବଳ ଏତିକି ନୁହେଁ, ବୌଦ୍ଧ ଜିଲ୍ଲାକୁ ଯଦି ଆସିବେ, ବୌଦ୍ଧ ଜିଲ୍ଲାରେ ମହାନଦୀ ଶଯ୍ୟାରେ ଅବବାହିକାର ଯେଉଁ ଅଞ୍ଚଳ ରହିଛି ସେଠାରେ ମଧ୍ୟ ସୁନା ବିକ୍ଷିପ୍ତ ଭାବରେ ଗଚ୍ଛିତ ଥିବା ନେଇ ସୂଚନା ମିଳିଛି। ଓଡ଼ିଶାରେ ସୁନା ଖଣିକୁ ନେଇ ବଡ଼ ଖବର। ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି ଏବଂ ଅନୁଗୁଳ ଜିଲ୍ଲାରେ ବିକ୍ଷିପ୍ତ ଭାବରେ ସୁନା ରହିଛି ଏବଂ ଏସବୁ ଜିଲ୍ଲାରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଅପେକ୍ଷା କମ୍ ପରିମାଣର ବା ସ୍ୱଳ୍ପ ପରିମାଣର ସୁନା ଗଚ୍ଛିତ ଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ରିପୋର୍ଟ ହସ୍ତଗତ ହୋଇଛି। ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି, କିଛି ଦିନ ତଳେ ପାର୍ବଣର ଋତୁରେ ବଢ଼ିଥିବା ସୁନା ଦର କଥା କୁହାଯାଉ, କିମ୍ବା ଯେତେବେଳେ ସୁନା ପ୍ରତି ଭାରତରେ ପାରମ୍ପରିକ ବିଶ୍ୱାସର କଥା କୁହାଯାଉ, ଏହାରି ଭିତରେ ଓଡ଼ିଶାରେ ସୁନା ଖଣିର ସନ୍ଧାନ ମିଳିବା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାର ଏହି ସମ୍ପଦ କେବେ ବ୍ୟବହାରରେ ଆସିବ? ଓଡ଼ିଶାର ଏହି ସମ୍ପତ୍ତିକୁ ନେଇ ବିକାଶର ଏଜେଣ୍ଡା ପ୍ରସ୍ତୁତ କରି ଆଉ ପାଦେ ଆଗକୁ ବଢ଼ିବା ବର୍ତ୍ତମାନ ସମୟରେ ସମ୍ଭବ କି? ଓଡ଼ିଶାରେ ଯେଉଁ ସୁନା ଖଣିର ସନ୍ଧାନ ମିଳିଛି ସେସବୁ ସୁନା ଖଣିରୁ ସୁନା ଉତ୍ପାଦନ କରିବା ବର୍ତ୍ତମାନ ସମୟରେ ଏଜେଣ୍ଡା ପ୍ରସ୍ତୁତ କରିବା ଏଥିପାଇଁ ସମ୍ଭବପର ହୋଇପାରିବ କି? ଏହା ସହିତ ସୁନା ଖଣିର ଆଶା ଅର୍ଥନୈତିକ ବିକାଶ ନେଇ ମଧ୍ୟ ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆଣୁଛି, ଗୋଟିଏ ଆଶା, ଗୋଟିଏ ସମ୍ଭାବନା ମଧ୍ୟ।